ଅଜା ଘର ଖବର ଆଈ କହେ ଜବର ଇଲିଶି ମାଛ ତିଅଣ ଉପରେ ପଡ଼ିଛି ଫୁଟଣ ଊଣା କରିବନି ମନକୁ ଋଣ ମାଗିବନି କାହାକୁ ଏକ ହାତୀ ଥିଲା ସରାଗେ ଐରାବତ ଜାଣ ସରବେ ଓଳି ତୋଳେ ପାଣି ଶବଦ ଔଷଧ ଦେଲେ ବୈଦ କମଳା କହିତ କଦଳୀ ଖଟା ସୁଆଦ ବରକୋଳି ଗରମ ଆରିସା କାକରା ଘରେ କଲେ ମା ବିରିବରା ଚକୁଳି ଗରମ ଚଟଣି ଚିନି ଛଣା ବରାକୁ ଚଣା ଘୁଗୁନି ଜଟିଆର ବାଳ ଅଲରା ଝଟ କାଟିଲା ମକରା ଟମାଟୋ କଦଳୀ ମହୁର ଠକରା ଆମ୍ବୁଲ ବେସର ଡକାଟକି ହୋଇ ଖାଇବା ଡକାଟକି ହୋଇ ଖାଇବା ଢଗ ପଦେ ପଦେ ଗାଇବା ତରକାରୀ ଭାତ ଡାଲି ଖାଇବା ଥରେ ଖାଇ ଥାଳି ଧୋଇ ରଖିବା ଦହି ସରବତ ଭାରି ବଢ଼ିଆ ଧଳା କରା ଖୋଇ ମିଠା ନଡ଼ିଆ ନଡ଼ିଆ ସାଙ୍ଗରେ କଦଳୀ ଫକ ଫକ ମାଛ ପାଣିରେ ବଗୁଲି ବସିଛି ନଈ କୂଳରେ ଭଜନ ନୀତି ଗାଇବା ମଧୁର ବଚନ କହିବା ଯମୁନାର ଭାଇ ସନେଇ ରବି ବଡ଼ ବାପା ଦନେଇ ଅଳସ ଚିନିୟ ସଳ ଲୟ ରଖି ଲେଖ ଗୟଳ ଲଙ୍କା ପିଆଜ ପିଠଉ ଭଜା ପଖାଳ ସାଙ୍ଗରେ ଆହାକି ମଜା ସରଟି ହାତରେ ଧରି ଶିକାରୀ ସରୁ ଡାଳଟିରେ ବସିଛି ସାରି ଷଣ୍ଢଟି ଆସି ହୋଇଲା ଠିଆ ହରିଣ ଛୁଆଟି ମାରିଲା ଡିଆଁ ଉଚ୍ଚା ଗଛରେ ଜନମ ମୋର ସବୁଜ ଦେହମ ପାଣି ଭିତର କହିକି ପାରିବ ନାମ ତାହାର ଦେହ ସାରା ମୋର କଣ୍ଟା ବହୁଳ କଞ୍ଚାରେ ପରିବା ପାଚିଲେ ଫଳ ଜଗତ ବାସଇ ପାଚିଲେ ମୁହିଁ ଭିତରଟା ଅଠା କିଏ ସେ ମୁହିଁ ଚାରୋଟି ଅକ୍ଷରେ ନାମ ମୋହର ସାପ ଜାତିରେ ଜନମ ମୋର ମଝି ଦି ଅକ୍ଷର ମିଶାଇ ଦେଲେ ଜଗିବା ଅର୍ଥକୁ ବୁଝାଏ ଭଲେ ଦ୍ୱିତୀୟ ଚତୁର୍ଥ କହିଲେ ଯୋଗ ରୋଗଟିର ନାମ ବୁଝାଏ ଆଗ ମୋ ନାମଟି କିଏ କହିବ ଆଗ ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି ପାଦ ତଳ ଯାଏ ଆସିଛି ମାଡ଼ି ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି ପକ୍ଷୀଏ ଖାଆନ୍ତି ମୋ ନାଁରେ କୋଳି।